ଲୋକ ସଂଖ୍ୟା 2500 ହେଲେ ନଲଚୁଆଁ ଗୁଟେ ପାଣିର ଲାଗି ଲାଗୁଛେ ଲମ୍ବା ଲାଇନ ଖରା ବର୍ଷା ପରେ ଶୀତ ଦିନେ ବି ଜଲ କଷ୍ଟ ଇ ଦୃଶ୍ୟ ହେଉଛେ ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ମାଟିଆପାଲି ଗାଁର ଓଭରହେଡ୍ ଟ୍ୟାଙ୍କ ଅଛେ ଗାଁ ସାରା ପାଇପ ବିଛା ହେଇଛେ ଷ୍ଟାଣ୍ଡ ପୋଷ୍ଟ ବି ଅଛେ ହେଲେ ନାଇଁ ଆସବାର ପାଣି ଦିନେ କି ଦୁଇ ଦିନ ନାଇଁ ସେ ଦୁଇ ମାସ ହେଲାନ ଯୁଗା ନେଇ ହେବା ପାଇଁ ଗାଁରେ ବସୁଧା ଯୋଜନାରେ ଜଲ ଯୋଗାଣ ପ୍ରକଳ୍ପ ଅଛେ ହେଲେ ପ୍ରଶାସନିକ ଅବହେଳା ଲାଗି ପାଣି ନାଇଁ ପାଇପାରବା ଲୋକେ ଗୋଟେ ନଲକୁଆ ଉପରେ ନିର୍ଭର ପୁରା ଗାଁ ଏନ୍ତା କି ପାଣି ଗରେ ଲାଗି ଲାଇନ ଲାଗବାକେ ପଡୁଥିବା ଅଭିଯୋଗ ହେଉଛେ କାହିଁକି ଧୂରିଟା ଆସିକି ନଉଛୁ ଧୂରିଆ ଇ ଗାଁରୁ ସେ ଗାଁ କେ ଲମିଛୁ ଇଟା ଧୂରିଆ ଆସି ନେଲେ କେନ୍କି ଯିମୁ କାମ କବାର କରି କରି ଆଉଛୁ ଆଉ ଯେତେବେଳେ ହେଲେ ଆଉଛୁ ଯାଉଛୁ ଆମେ ପଲାପାତି ରୁଇ କରି ଅଧରାତ ତକ ଆସି କରି ଆମେ ପାଲି ଅନୁସାରେ ପାଣି ନଉଛୁ ଗୋଟେ ନଲକୁଆ ହଉଛି ପାଣି ଲାଗି ବହୁତ ଅସୁବିଧା ହଉଛୁ ଆଜ୍ଞା ଆମକୁ ଜଲ୍ଦି ପାଣି ଦଉ ମାଟିଆ ପାଲି ନେ 2500 ଲୋକ ରହୁଥିବା ବେଲକେ ଆଜି ତକ ପାନୀୟ ଜଲ ସମସ୍ୟାର ସମାଧାନ ହେଇ ନାଇଁ ପାରବାର ପାନୀୟ ଜଲ ପ୍ରକଳ୍ପ ମେସିନ ନସି ଯାଇଛେ ଯାହାର ମରାମତି ଆଜ ତକ ହେଇ ନାଇଁ ପାରବା ସିଆଡ଼େ ଯେନୁ ଅଭିଯୋଗ ଆସୁଛେ ଆମେ ତୁରନ୍ତ ସମାଧାନ କରୁଛୁ ବୋଲି କହିକରି କଥା ସାରି ଦେଇଛନ୍ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ମାସେ ଦୁଇ ମାସ ହେଲାନ ମଟର ନେଇ ଚଲବାର ଗୋଟେ ନଲକୁଆରୁ ସମସ୍ତେ ପାଣି ନଉଛନ୍ ସେ ମୁଡ଼ୁ ଇ ମୁଡ଼ସାକେ ଆସୁଛନ୍ ଆର୍ ପାଣି ଲାଗି କେତେ ଅସୁବିଧା ହଉଛନ୍ ଏକା ହେଇଛେ ମଟର ପୁଡ଼ିଛେ କି କେନ୍ତା ହେଇଛି ଯେ ସେଟା ତ ନେଇ ଆସବାର ପାଣି ନାଇଁ ଦିନେ ଆସିଲେ ସବ ଖୋଲି ଖୁଲା କରି ଘିଚି ଘୁଚା କରି ପଲାଲେ ସେଦିନ ଆର ସଜେ ସୁଜା ନେଇ ଆସବା ଆମର ଗାଁ ପାଣି ଅସୁବିଧା ବହୁତ ହଉଛି ସେ ସବୁଲେ ପାଣି ଦଉଥିଲେ ଯେ ତିନି ମାସ ହେଲା ସେଟା ମଟର ପୁଡ଼ିଛେ ବୋଲି ସଜେଇ ନେଇଛନ୍ ବୋଲି କହୁଛନ୍ ବୋଲେ ସେ ପାଣି ଦେବାର ନାହିଁ ସେ ମଟର ସଜା ହେଲା କି ନାଇଁ ହେଲା ଯେ ଆମେ ସେଟା ନେଇ ଜାଣବାର ପବ୍ଲିକ ବାକି ଆମେ ନଳକୁଆଁରେ ବି ସେ ପାଣି ଛିର୍ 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 ବାରୁଛେ ଗୋଟେ ମାଇଜ ଯଦି ଆସବା ବୋଲେ ତାକେ ତିନି ଘଣ୍ଟା ଲାଗୁଛେ ପାଲି କରିକି ନେବାର ଲାଗି ପାଣିର ଅସୁବିଧା ଆଜ୍ଞା ମୋଟା ପାଟିରେ ବହୁତ ଆମ ପାଖକୁ ଯେଉଁ ମେସେଜ ଯେତେବେଳେ ଯାହା ଆସୁଛି ଲୋକଙ୍କଠାରୁ ହଉ 1916 କମ୍ପ୍ଲେନ୍ ମାଧ୍ୟମରେ ହଉ କିମ୍ବା ଫୋନ୍ ମାଧ୍ୟମରେ ହଉ ସେଇଟା ଆମେ ସଜାଡ଼ୁଛୁ ଏବଂ ଲୋକଙ୍କୁ ଦିଆ ଚାଲିଛି ଏଥିରେ ଲୋକଙ୍କର ସହଯୋଗ ପାଣି ଚାଲିବା ପାଇଁ ଲୋକଙ୍କର ସହଯୋଗ ଏକାନ୍ତ ନା କେ ମାତର ରହିଛେ ରାଜ୍ୟ ସରକାରଙ୍କର ବସୁଧା ଯୋଜନା ହେଲେ ସତ୍ କଥା ହେଉଛେ ମାଟିଆପାଲି ବାସୀଙ୍କର ଦୁଃଖ ଇନେ ପ୍ରଶ୍ନ ଉଠୁଛେ ଆରୁ କେତେ ଦିନ ପରେ କମ୍ବା ଜଲ କଷ୍ଟ ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।